मो चाहे बरगढ़ रे कैंसर हॉस्पिटल हेउ कैंसर सर्वाइवर अश्विनी दर्जिंग को नियारा प्रतिभा सोशल मीडिया रे वायरल अश्विनी को दाबी कैंसर कबल रे बरगढ़ रोगी को संख्या रे सारा देश रे द्वितीय स्थान रे रहिछि बरगढ़ डाक्तरों को कहिबा अनुसारे व्यापक मात्रा रे सार और कीटनाशक प्रयोग जोगु एठाकार लोके मारात्मक रोगर शिकार हेउछन्ते सेथिपाई जिल्ला रे कैंसर हॉस्पिटल पाई विभिन्न स्वेच्छासेवी संगठन तरफरु दाबी हेउछि यूनाइटेड फोरम फॉर कैंसर एंड फाइटर ग्रुप पक्षरु विगत 3 वर्ष धरि कैंसर हॉस्पिटल पाई आंदोलन होय आसुछि विजयपुर उपनिर्वाचन समय रे फेब्रुवारी 21 रे इच्छापल्ली रे बरगढ़ रे कैंसर हॉस्पिटल हेबो बोली घोषणा करथिले मुख्यमंत्री कैंसर हॉस्पिटल हेबो बरगढ़ रे किंतु दीर्घ 10 मास परे मध्य कोनोसी भित्तिभूमि एठारे होई पारिला नाही वेस्टर्न मेडिसिन कहिले सिधरे कैंसर जीरो ट्रीटमेंट जीरो पुरा तो समांगे डिपेंडेंट होचंती ମୁମ୍ବାଇ ଉପରେ କଟକ ଉପରେ ରାୟପୁର ଉପରେ ଆଖପାଖ ଅଞ୍ଚଳରେ ଯେଉଁ ଅଛି ସବୁ ପେରିଫେରି ଷ୍ଟେଟ୍ ଗୁଡ଼ାକ ରହୁଛନ୍ତି ତା ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି ତ ସେଠାରୁ ଯିବା ଆସିବା ରହିବା ଖାଇବା ଖର୍ଚ୍ଚ ତା ଉପରେ ଟ୍ରିଟମେଣ୍ଟ ଖର୍ଚ୍ଚ କୃଷିଜୀବୀ ଜିଲ୍ଲା ସେଇଟା ସେଥିରେ ଜଣେ କୃଷିଜୀବୀ କେତେ ଆର୍ଥିକ ସ୍ୱଚ୍ଛଳ ଥିବା ଯେ ସେ ଟ୍ରିଟମେଣ୍ଟ ପାଇଁ ଏତେ ଖର୍ଚ୍ଚ କରିପାରିବ ସେଥିପାଇଁ ଆମର ମୁଖ୍ୟ ଦାବି ଥିଲା ଯେ ଏଠାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଏଇଟା ଆଜି ନୁହେଁ ଆମେ 2017 ଏଇଟା ଆମେ ଦାବି କରି ଆସିଛୁ ବରଗଡ଼ ଜିଲ୍ଲାର ପ୍ରତିଟି ନାଗରିକଙ୍କ ଭିତରେ କ୍ୟାନ୍ସର ହସ୍ପିଟାଲର ଦାବି ଚରିଯାଇଛି ଯଦି ସରକାର ଏମିତି ବାରମ୍ବାର ଯଦି ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ପାଣିର ଗାର ହେଉଥିବ ସରକାର କୌଣସି ପଦକ୍ଷେପ ନେବେ ନାହିଁ ଲୋକମାନେ ଟିକିଏ ତେଜିଲେ ଧର୍ମକୁ ଆକିଠାର ଭଳିଆ କିଛି ପ୍ରତିଶ୍ରୁତି ଦେଇଦେଉଥିବେ ବା ଗୋଟେ ସର୍ଭେ ଟିମ୍ ପଠାଇ ଦେଉଥିବେ ତାହେଲେ ଯାହା ଲୋକଙ୍କ ଭିତରେ ଯେଉଁ ଆବେଗତା ଅଛି ଯେଉଁ ନିହାତି ଅପରିହାର୍ଯ୍ୟତା ରହିଛି ଏହାକୁ ଯଦି ସରକାର ଅଣଦେଖା କରିବେ ଲୋକମାନଙ୍କ ଭିତରେ ଯେଉଁ ଚାପ ଅସନ୍ତୋଷ କୁହୁଳୁଛି ସେଇଟା କେତେବେଳେ ଯେ ଅଗ୍ନି ରୂପ ନିଆଁ ରୂପ ଧାରଣ କରିବ ତାହା କହିହେବନି ରାଜ୍ୟରେ ପ୍ରତିବର୍ଷ 8000 ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଥିବା ବେଳେ କେବଳ ପଶ୍ଚିମ ଓଡ଼ିଶାରେ ହିଁ ଏହାର 60% ଅର୍ଥାତ 4800 ପାଖାପାଖି 5000 କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥାନ୍ତି ବିଶେଷ କରି ଗତ 15 ବର୍ଷ ହେବ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ରାଧିକ ଦେଖାଦେଇଛି ବହୁ କ୍ୟାନ୍ସର ରୋଗୀ ପ୍ରାଣ ହରାଇଥିବା ବେଳେ ଅନେକ ରୋଗୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ ପେପ୍ଟିକ୍ କ୍ୟାନ୍ସର ଓ ବ୍ରେଷ୍ଟ କ୍ୟାନ୍ସର ଅଧିକ 2020 ଫେବୃଆରୀ 6 ତାରିଖରେ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ସେଣ୍ଟର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଟିମ୍ ପରିଦର୍ଶନ ପାଇଁ ଆସିଥିଲେ 10,000 ସ୍କୋୟାର ଫୁଟ୍ ବିଶିଷ୍ଟ ଏକ କ୍ୟାନ୍ସର ହସ୍ପିଟାଲର ରେଡିଓଥେରାପି ୟୁନିଟ୍ ସହିତ 2 ଅଙ୍କୋଲୋଜିଷ୍ଟ ଡାକ୍ତର ରହିବା ନେଇ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ସରକାରଙ୍କୁ ଶୀଘ୍ର ଦିଆଯିବ ବୋଲି କହିକି ଫେରି ଯାଇଥିଲେ ମାତ୍ର ଆଜି ପର୍ଯ୍ୟନ୍ତ ହସ୍ପିଟାଲ ନିର୍ମାଣ କାମ ଆରମ୍ଭ ହୋଇନାହିଁ 2020 ମସିହାରେ ଯେତେବେଳେ ଖେଦାପାଲି ହସ୍ପିଟାଲ ଉଦ୍ଘାଟନ ହେଲା ସେ ସମୟରେ ବି ବାର୍ତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ ହସ୍ପିଟାଲ ହେବ କ୍ୟାନ୍ସର ହସ୍ପିଟାଲ ହେବ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଶିଳାନ୍ୟାସ ହେଲା ନାହିଁ କୌଣସି ବ୍ଲୁ ପ୍ରିଣ୍ଟ ହେଲା ନାହିଁ ନା କୌଣସି ତାଙ୍କର ଅଗ୍ରଗତି ହୋଇଛି ତା ଉପରେ କୌଣସି ତଥ୍ୟ ସେମାନେ ବରଗଡ଼ବାସୀଙ୍କୁ ରଖିପାରିଲେ ନାହିଁ ତ ଏଇଟା ଦୁର୍ଭାଗ୍ୟଜନକ ହାସ୍ୟାସ୍ପଦ କଥା ଏଭଳି ଯେଉଁ କରୁଛନ୍ତି ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ଉପରେ ଖେଳ ଯେଉଁ ଖେଳୁଛନ୍ତି ସେଥିପାଇଁ ଆମେ ସମସ୍ତେ ନିନ୍ଦା କରୁଛୁ କ୍ୟାନ୍ସର ହସ୍ପିଟାଲ ତ ହେବ ନିହାତି ଭାବରେ ହେବ ଆଉ ଚାଲିଛି ପ୍ରୋସେସିଂ ଆଉ ମୁଁ ତ ଭାବୁଛି ଯେ ଯଦିଓ ସ୍ଲୋ ଅଛି ପ୍ରଶାସନିକ ସ୍ତରରେ ଯାହା ଅଛି ଆମେ ଏଇସବୁ ଜିନିଷ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯାହା ଜଲ୍ଦି ଆରମ୍ଭ କରିବା ପାଇଁ ଯେଉଁ ଜାଗାରେ କ୍ୟାନ୍ସର ହସ୍ପିଟାଲ ହେବ ତା ଉପରେ ଭିଜି ଚାଲିଛି ଏବଂ ସେଗୁଡ଼ାକ ଆମେ ବର୍ଷେ 1.5 ବର୍ଷ ଭିତରେ ସେଗୁଡ଼ା କମ୍ପ୍ଲିଟ୍ ହେବା ପାଇଁ ସବୁ ଏବେ ସବୁ ଡିପିଆର୍ ସବୁ ହୋଇଗଲାଣି ସବୁ ଆମର ଏଠି କ୍ଲିନିକ୍ ଅଙ୍କୋଲୋଜିଷ୍ଟ ମଧ୍ୟ ପୋଷ୍ଟିଂ ପାଇଁ ଆମେ ଚିଠି ଦେଇଦେଇଛୁ ଏବଂ ସେ ପୋଷ୍ଟିଂ ହୋଇଯିବ ଫିଜିସିଷ୍ଟ 2 ମଧ୍ୟ ପୋଷ୍ଟିଂ ହୋଇଯିବ ଏବଂ ଘର ମଧ୍ୟ ତିଆରି ହୋଇଯିବ ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେମାନେ ସବୁ ଏଇ ମାଇକ୍ରୋସଫ୍ଟ ଟିମ୍ରେ ଏବେ ଚାଲିଛି ଭିସି ଚାଲିଛି ତେଣୁ ସେଗୁଡ଼ା ନିଶ୍ଚୟ ହେବ ଏବଂ ସେଥିରେ ମୋତେ ଡାଉଟ୍ କରିବାର ନାହିଁ ସେମାନେ ନିଶ୍ଚୟ ସେଗୁଡ଼ା ଏନ୍ଫୋର୍ସ କରିକି ଚାଲିଛି ଆପ୍ରୁଭାଲ୍ ମଧ୍ୟ ହୋଇଯାଇଛି ଜାଗା ମଧ୍ୟ ଠିକ୍ ହୋଇଯାଇଛି ଏବଂ ସେଟା ନିଶ୍ଚୟ ହେବ ବରଗଡ଼ରେ ବିପଦକୁ ଡାକୁଛନ୍ତି ରାଜ୍ୟ ସରକାର ଚାଲିଛି ମୃତ୍ୟୁ ସହ ଖେଳ ହସ୍ପିଟାଲ ନ ହେବାରୁ ଚିକିତ୍ସା ନ ପାଇ ଜୀବନ ହାରୁଛନ୍ତି ରୋଗୀ
କାହାର କେମୋ ଚିକିତ୍ସା ସ୍ଥଗିତ ରହିଛି ତ କାହାର ରେଡିଏସନ୍ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସରକାରଙ୍କ ନିଘା ନାହିଁ। ପ୍ରଶ୍ନ ଉଠୁଛି, ବରଗଡ଼ରେ କେବେ ହେବ କ୍ୟାନ୍ସର ହସ୍ପିଟାଲ? ପ୍ରସ୍ତୁତ ହୋଇଥିବା ଡିପିଆର୍ ଗଲା କୁଆଡ଼େ? କାହିଁକି ଜୀବନ ମରଣ ସହ ଖେଳୁଛନ୍ତି ସରକାର? ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।